5D नाने लाख लाख टंका ने मालेमाल ठिकादार नेता और जंत्री कांथे रंग मारी विकास डिमडिमा पिटुला सेते बेलर बीजेडी सरकार हेले पासरी देला कांथी ती रंग देले पाठपढ़ा नहीं हुए भल पाठपढ़ा लागिर मास्टर दरकार। मास्टर दाबी मुख्यमंत्री और शिक्षा मंत्री को चिट्ठी लिखले पुर्णा छात्र छात्री बिना मास्टर ते पाठपढ़ा चली थिबार अभियोग स्मार्ट पाठपढ़ा नारे धोखा देचे बिजेडी सरकार 284 छात्र छात्री को केंता पढ़ाबे तीन जन मास्टर 5D नाने लाख लाख टंका नहीं मालेमाल ठिकादार नेता और जंत्री कांथे रंग मारी विकास डिमडिमा पिटुला बिजेडी सरकार हेले पासरी देला कांथी ती रंग देले पाठ पढ़ा नहीं हुए भल पाठ पढ़ा लगिर मास्टर दरकार। सुवर्णपुर जिला बीर महाराजपुर खंडावता इंदिरा गांधी उच्च विद्यालय उपरे घाई नजर पकाउ दुईटा श्रेणी रे 284 जन छात्र छात्री र मास्टर मात्र 3 जन सेनु फेर हेडमास्टर कामे व्यस्त रहबा लागि 2 जन शिक्षक ती चली छे पाठ पढ़ा। आमर ए खंडावता हाई स्कूल रे 2 श्रेणी रो छात्र संख्या मिसि प्राय 300 अछु सेथि भितरे 3टा शिक्षक अछु 3टा शिक्षक भितरे प्रधान शिक्षक प्राय टाइम जन आमर सब काम रे व्यस्त रहू जों 2टा शिक्षक भितरे साहित्य सब सब्जेक्ट छोटा जते अटेंड हे ना परबा सेथि भितरे आमे प्राय टाइम बोले 2टा 3टा पीरियड बसी रहू जों सेथि लागि आमे आमर साइंस टीचर एंड आमर इंग्लिश ML इत्यादि आहुर नाइन सेथि लागि आमे चाहू जों जे आर जदि सरकार आमकु आहुर केतरा शिक्षक देले आमे भलसे पढ़ी पारमु आमर भविष्य तो उज्ज्वल होबा ना हले तो आमे एंथि बसी रहू जों आमर किछि हे ना परबा सेथि लागि आमे चाहू जों जे सरकार आमकु देले आमे तांको निकटरे चिरप्रकृत रहिबो। ବର୍ତ୍ତମାନ 3ଟା ମାଷ୍ଟର କାଣା କରିବେ ଆମର ଛାତ୍ର ମାନେ ପଢ଼ି ଆସିବା ଲାଗି ଇଚ୍ଛା ନାଇଁ କରବାର ଏଣୁ ଆଗର ସରକାର ପୂର୍ବତର ସରକାର ଯାହା ଥିଲେ ସେମାନେ ଖାଲି କଲର୍ ଫଲର୍ କରିକି ଇତ୍ୟାଦି ଖର୍ଚ୍ଚ କରିକିରି ମାଷ୍ଟର୍ ବି ଯୋଗାଇ ନେଇପାରୁଥିଲେ ଏଣୁ ଆମେ ନୂଆ ସରକାର ହୋଇଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ ଏଣୁ ଆପଣମାନେ ଯଦି ଆମ ଖଣତା ହାଇସ୍କୁଲକେ ଉଚ୍ଚ ବିଦ୍ୟାଳୟକେ ଯଦି ମାଷ୍ଟର 8ଟା 9ଟା ଯୋଗାଇ ଦେତେ ଭଲ ଭଲ ମାଷ୍ଟରମାନେ ଆମର ଛୁଆ ପିଲାମାନେ ଉପକୃତ ହେତେ ଆଉ ଯେନ୍ ପିଲାମାନଙ୍କର ଭଲ ପଢ଼ୁଛନ୍ ବି ସେମାନଙ୍କର ଇଚ୍ଛା ନାଇଁ ହେବାକେ ସେମାନେ ଆଉ ଟିକେ ଉତ୍ସାହିତ ହେଇକିରି ପଢ଼ି ଆସବା ଲାଗି ଉତ୍ସାହିତ ହେବେ ଏଣୁ ଅନୁରୋଧ କରି ମୁଇଁ କହୁଛି ଯେ ବହୁତ ମନ ସଂଖ୍ୟା ଯୋଗଦାନ ଦେଇକିରି ସରକାର ମହାଶୟ ଆମ ଉଚ୍ଚ ବିଦ୍ୟାଳୟକୁ 8ଟା 9ଟା ଟିଚର ଭଲ ଭଲ ଟିଚରମାନ ଯୋଗାଇ ଦେଉ। ଇ ସ୍କୁଲକେ ମୋଟ 9 ଜଣ ମାଷ୍ଟର ଦରକାର ହେଲେ ଖାଲି ନାଁକେ 5D କହିବା ସଙ୍ଗେ ଦରକାର ହିସାବେ ମାଷ୍ଟର ନାଇଥିବା ଲାଗି ଆମର ଛୁଆଙ୍କର ଭବିଷ୍ୟତ କାଣା ହେବା ପଚାରିଛନ୍ ଅଭିଭାବକ ସିଆଡ଼େ ମାଷ୍ଟର ଦାବିରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ ସ୍କୁଲର ପୁରୁଣା ଛାତ୍ରଛାତ୍ରୀ। ଆମର ସ୍କୁଲରେ ପ୍ରାୟ 300 ପାଖାପାଖି ପିଲା ଅଛୁ ଆମେ କିନ୍ତୁ ଆମ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି ଶିକ୍ଷକ ସେ ବି ହେଡ଼ମାଷ୍ଟର ସାର୍ ଯିଏକି ଆମର ଅକ୍ଷୟ କୁମାର ପ୍ରଧାନ ସେ ଏବେ ଏଇ ସେପ୍ଟେମ୍ବର 30 ରିଟର୍ନ ହେବେ ତେଣୁ 2 ଜଣ ମାତ୍ର ଶିକ୍ଷକ ଆମର ଏଇ ଇନ୍ଦିରା ଗାନ୍ଧୀ ସ୍କୁଲରେ ରହିବେ ତ ପାଠପଢ଼ାରେ ଆମର ବହୁତ ଅସୁବିଧା ହେବ ଏମିତିରେ ବି ବହୁତ ଅସୁବିଧାରେ ଆମେ ପଢ଼ୁଛୁ। ଏ ଜାଗାରେ ଆମର ଦିନ ଥିଲା ଆମର ଡିଷ୍ଟ୍ରିକ୍ଟ କାଣା ଷ୍ଟେଟ୍ରେ ବି ଆମେ 1 ନମ୍ବର ଥିଲୁ ଆମ ସ୍କୁଲରେ କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ଯେ ଆମର ଏଇନା ମାଷ୍ଟରର ଅଭାବ ଅଛି ଯେନ୍ ଯାଏକି ଆମେ 12 ଜଣ ଶିକ୍ଷା କର୍ମଚାରୀ ଚଲୁଥିଲା ଏଠି ମାତ୍ର 3 ଜଣରେ ଚଲୁଛେ ହେଡ଼େ ଯାଏ ତ ଆଗର ବାଟେ ରହୁଛନ୍ ଅଫିସରେ ବାକି 2 ଜଣ ରହିଲେ ବୋଲେ ସେମାନଙ୍କର ଦ୍ୱାରା ସବୁ ସବଜେକ୍ଟ ପଢ଼ାର ସମ୍ଭବ ନା ହେବା ଯାହାର ଫଳରେ କି 50% ଟାଇମ୍ରେ ଛୁଆମାନେ ବସି ବସିକିରି ଯାଉଛନ୍ ତାଙ୍କର ବହୁତ ଅସୁବିଧା ହେଉଛି ତାଙ୍କର ଭବିଷ୍ୟତ କାଣା ହେବା ଯେ ଆମେ ଜାଣି ନା ପାର୍ବାକେ। ବର୍ତ୍ତମାନ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ଶ୍ରେଣୀଗୃହରେ ପିଲାମାନଙ୍କୁ ବିଷୟଭିତ୍ତିକ ଶିକ୍ଷାଦାନ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି କାରଣ ବିଦ୍ୟାଳୟରେ ବର୍ତ୍ତମାନ 284 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଷୟଭିତ୍ତିକ ଶିକ୍ଷକର ଆବଶ୍ୟକତା ଅଛି ତ ଶିକ୍ଷକମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ ତାହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ନିଶ୍ଚିତ ଭାବରେ ହୋଇପାରିବ ଏବଂ ଆଗାମୀ ମାସରେ ଆସନ୍ତା ସେପ୍ଟେମ୍ବର 30 ଯେହେତୁ ମୁଁ ଅବସର ନେଉଛି ମୋର ଅବସର ନେଇଗଲା ପରେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 2କୁ ଖସି ଆସିବେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଘୋର ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି। ବିନା ମାଷ୍ଟର ଥି କେନ୍ତା ହେବା ପାଠ ପଢ଼ା ଖଣ୍ଡାହତା ଇନ୍ଦିରା ଗାନ୍ଧୀ ସ୍କୁଲକେ ମାଷ୍ଟର ଯୋଗାବାକେ ଦାବି ହେଉଛି। ସୁବର୍ଣ୍ଣପୁରନୁ ପିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।